ଅଣ୍ଡା ମାଗିଆ କୋଉଠି ଲୁଚୁ ଅଣ୍ଡା ଦଉଛୁ ସେ ବେଧ ପାଖରେ ସେ ଛତ୍ର ଖାଇ ଦାରିଆଣି ଗୁଡ଼ଶେଡ଼ି ପାଖରେ ମୁଁ ମାଗିଆ ତ ଅଣ କଳାକାର ଥିଲି ମୁଁ ତ ନଙ୍ଗୁଳି ନତକି ଥିଲି ମୁଁ ତ ଦୁଧ ଦେଖି ଥେଇ ଥେଇ ହଉଥିଲି ମାଗିଆ ଚପଲ ମାଡ଼ ଖାଇବ କିଏ ମାଗିଆ ମୋ ନାଁ ଦିଆ ହବ ବାଣ୍ଡ ନା ଏ ରାଣୀ ପଣ୍ଡା ଭଲ କାମ କରିଛି ମାଗିଆ ତା ନାଁଟା କୋଉଠି ହାଇଲାଇଟ୍ କରୁନ ରାଣୀ ପଣ୍ଡା ଦେଲେ ବାଣ୍ଡା କାଇଁ କହୁନ ରାଣୀପଣ୍ଡା କୋଉଠି ଗାଣ୍ଡି ମରେଇକିରି ମାଗିଆ ପଇସା ଆଣିଦେଉଛି ସେଗୁଡ଼ା ତ କହୁନ ରାଣୀପଣ୍ଡା ଗରିବଙ୍କ ଦୁଃଖ ହେଉଛି ସେଇଟା ତ କହିନ ରାଣୀପଣ୍ଡା କାନ କାମୁଡ଼ି ଦେଲେ ରାଣୀପଣ୍ଡା ବାଣ୍ଡ କାମୁଡ଼ି ଦେଲେ ରାଣୀପଣ୍ଡା ମାଣ୍ଡର ବାଳ ଓପାଡ଼ି ଦେଲେ ଆଉ ଏବେ ତୁ ସବୁ ବିହାର ବାଳ ଧୋଇକିରି ମାଗିଆ ଓପାଡ଼ୁଛି ଯୋଉ ବେଧ ଦାରିଆଣି ଚପଲ ମାଡ଼ ଖାଉଛି ମାଗିଆ କୁଆଡ଼େ ଯାଇଛ ତା ପାଇଁ ତ କେହି ମାଗିଆ ବାହାରନ କୁଆଡ଼େ ଗଲ ସତୀ ଗେହି ସୋରି ଅଲୁଆ ଚାଉଳ ଦୁବ ନାରୀ ନେତ୍ରୀ ଯୋଦେଇ ଗେହି ଗାଣ୍ଠି ମାରିଲେ ମୋର ଏଇ ରୋଟରେ ମାଗିଆ ପୁରେଇଛ ବାଉଁଶ ମାଗିଆ ଆଜି ବି ମାଗିଆ ମୁଁ ବେଧ ବେଶିଆ ରାଣ୍ଡି ଧନ୍ଦା ବାଲି ରାକ୍ଷା ପାଇକି ମାଗିଆ ବଞ୍ଚିଛି କୁଆଡ଼େ ଗଲ ସବୁ କାଇଁ କେହି ତ ଗୋଟେ ମାଗିଆ ବାହାରୁନ ସମୟ ଆସିବ ମାଗିଆ ଉତ୍ତର ଦବ ରାଣୀ ପଣ୍ଡା କୋଉଠି କୋଉ ମୁହୂର୍ତ୍ତରେ କେତେବେଳେ ଉତ୍ପାତ ହବ ମାଗିଆ କୋଉ ମାଗିଆ ମୋ ଗାଣ୍ଡରେ ଲାଗିବ ବଉଁଶକୁ ଗେହି ପକେଇବି ବଉଁଶକୁ ଗେହେ ମାଗିଆ।